ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ମାର୍ଚ୍ଚ ମାସଟି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏହି ମାସରେ ଆପଣଙ୍କୁ କେଉଁ କ୍ଷେତ୍ରରେ ଶୁଭଫଳ ଗୁଡ଼ିକ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କର ବିକାଶ ହେବ, କେଉଁ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ବହୁତ ଧୀର ସ୍ଥିର ସ୍ୱଭାବର ବ୍ୟକ୍ତି। ଆପଣ ବହୁତ ଗମ୍ଭୀର, ସବୁ ଗମ୍ଭୀର, ଆପଣ ସହନଶୀଳ ଏବଂ ଆପଣଙ୍କ ମଧ୍ୟରେ ମଧ୍ୟ ଆଳସ୍ୟତା ରହିଥାଏ। ମକର ରାଶିର ବ୍ୟକ୍ତିମାନେ ସାଧାରଣତଃ 36 ବର୍ଷ ବୟସ ପରେ ପରେ ଅଦ୍ଭୁତପୂର୍ବ ସଫଳତା ଜୀବନରେ ପାଇଥାନ୍ତି। ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତ୍ୱ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ମାର୍ଚ୍ଚ ମକର ରାଶି। ଦର୍ଶକ ବନ୍ଧୁ, ଏହି ମାର୍ଚ୍ଚ ମାସରେ ସାଧାରଣତଃ ଗ୍ରହ ଗୁଡ଼ିକ ଆପଣଙ୍କର ଲଗ୍ନ, ଆପଣଙ୍କର ଦ୍ୱିତୀୟ, ଆପଣଙ୍କର ତୃତୀୟ, ଚତୁର୍ଥ ଏବଂ ନବମ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଜୀବନରେ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଧନ, ପରିବାର, କୁଟୁମ୍ବ, ଆପଣଙ୍କର ଧର୍ମକୁ ନେଇକି ଅନେକ ପରିବର୍ତ୍ତନ ଆସିବ। ତେବେ ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣଙ୍କର ଲଗ୍ନାଧିପତି ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଧନ ସ୍ଥାନରେ, ସ୍ୱସ୍ଥାନରେ ଯେହେତୁ ଶନିଦେବ ଗୋଚର କରୁଛନ୍ତି, ଏହି ମାସରେ ଆପଣଙ୍କ ଜୀବନରେ ବହୁତ କିଛି ଭଲ ଆପଣଙ୍କୁ ଫଳ ଆପଣଙ୍କର ମିଳିବ। ଆପଣଙ୍କର ଧନ ଭାବରେ ଯେହେତୁ ଶନିଦେବ ଗୋଚର କରୁଛନ୍ତି, ଧନ ସମ୍ପଦ ଏସବୁ ଆପଣଙ୍କର ପ୍ରାପ୍ତ ହେବାର ଯୋଗ ରହିଛି। ବିଳମ୍ବ ହେବ ମଧ୍ୟ ଆପଣଙ୍କର କାର୍ଯ୍ୟ ଆପଣଙ୍କ ପାଇଁ ନିଶ୍ଚିତ ସଫଳ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ରୋଜଗାର ବୃଦ୍ଧି ହେବାର ଯୋଗ ଏହି ମାସରେ ଆପଣଙ୍କ ପାଇଁ ରହିଛି। ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ଶନିଙ୍କ ସହିତ ଯେତେବେଳେ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ଆପଣଙ୍କର ଏହି ସମୟରେ ଅର୍ଥ ପ୍ରାପ୍ତିର ଯୋଗ, ଧନ ପ୍ରାପ୍ତିର ଯୋଗ, ଧନ ବୃଦ୍ଧିର ଯୋଗ ଆପଣଙ୍କ ପାଇଁ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ନିଜର କର୍ମକ୍ଷେତ୍ରରେ, ନିଜ ପରିବାର, କୁଟୁମ୍ବ ସବୁ କ୍ଷେତ୍ରରେ ଆପଣଙ୍କୁ ବାଣୀରେ ସଂଯମତା ରଖିବାକୁ ପଡ଼ିବ। ଆପଣଙ୍କର ବାଣୀର କଠୋରତା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର କିଛି କାରଣ ମଧ୍ୟ ରହିଛି, ଯାହାକି ଆପଣଙ୍କର ଜୀବନ ପ୍ରଭାବିତ ହୋଇପାରେ। ତେଣୁ ସବୁବେଳେ ବାଣୀ ଉପରେ ଆପଣ କଣ୍ଟ୍ରୋଲ ରଖିବା ଆବଶ୍ୟକ ରହିଛି। ଆପଣ ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ବାଣିଜ୍ୟ ବ୍ୟବସାୟ ମଧ୍ୟରେ ଆପଣ ଏହାକୁ ସୁଚାରୁ ରୂପେ କରିବା ପାଇଁ, ସୁଚାରୁ ରୂପେ ମ୍ୟାନେଜ୍ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କର ସପ୍ତମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କ ସପ୍ତମ ଭାବ ହେଉଛି ଚନ୍ଦ୍ରମାଙ୍କର ଭାବ। ଏହାକୁ ରାହୁଙ୍କର ଦୃଷ୍ଟି ରହିଛି। ଦର୍ଶକ ବନ୍ଧୁ, ରାହୁଙ୍କର ଦୃଷ୍ଟି ପାଇଁ ଆପଣଙ୍କର ବିଜନେସ୍ କ୍ଷେତ୍ରରେ, ଆପଣଙ୍କ ବାଣିଜ୍ୟ ବିଜନେସ୍ରେ କିଛି ସନ୍ଦେହର ବାତାବରଣ ସୃଷ୍ଟି ହୋଇପାରେ। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ପାର୍ଟନରଙ୍କ ସହିତ କିଛି ସନ୍ଦେହର ବାତାବରଣ ସୃଷ୍ଟି ହୋଇପାରେ, କିଛି ବିବାଦର ସୂତ୍ରପାତ ହୋଇପାରେ। ସେଥିପାଇଁ ଆପଣ ଏହାକୁ ସଠିକ୍ ଭାବରେ ମ୍ୟାନେଜ୍ କରିବା ନିହାତି ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ର, ଯେକୌଣସି କାର୍ଯ୍ୟ ବି କରୁଛନ୍ତି, ଏସବୁ କାର୍ଯ୍ୟ ଗୁଡ଼ିକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ କିଛି ଭଲ ଅଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇବେ। ମାସର ମଧ୍ୟଭାଗ ପରେ ପରେ ଆପଣଙ୍କର କର୍ମକ୍ଷେତ୍ରରେ ଅଧିକ ବିକାଶ ହେବ, ଅଧିକ ଉନ୍ନତି ଆପଣ କରିବେ। ଆପଣଙ୍କର ସାହସ ବହୁତ କିଛି ବଢ଼ିଯିବ। ଆପଣଙ୍କ ମନରେ ଯେଉଁ ସାହସ ରହିଛି, ଉଚ୍ଚ ଅଭିଳାଷ ରହିଛି, ଆକାଂକ୍ଷା ରହିଛି, ତାହା ଆହୁରି ଅଧିକ ମାତ୍ରାରେ ବଢ଼ିଯିବ ଏବଂ ଆପଣ ସବୁ କିଛି କାର୍ଯ୍ୟରେ ଆପଣ ସଫଳ ହେବେ। ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇବେ। ସହକର୍ମୀମାନଙ୍କର ସହଯୋଗ ମଧ୍ୟ ଆପଣ ପାଇବେ। ବିଜନେସ୍ କ୍ଷେତ୍ରରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗରେ ମଧ୍ୟ ଆପଣ ଆଗକୁ ବଢ଼ିବେ। ତେଣୁ ମାସର ମଧ୍ୟଭାଗ ପରେ ପରେ ଯେତେବେଳେ ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିବେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଭାତୃ ବିବାଦ ସୃଷ୍ଟି ହୋଇପାରେ ମଧ୍ୟ। ଏଥିପାଇଁ ଆପଣ ସାବଧାନ ରହିବା ଆବଶ୍ୟକ ଅଛି। କିଛି କୁଟୁମ୍ବ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଏଥିପାଇଁ ମଧ୍ୟ ଆପଣ ସାବଧାନ ନିହାତି ଭାବରେ ରହିବେ। ବନ୍ଧୁ, ପାରିବାରିକ ଜୀବନ ମଧ୍ୟ ଏହି ମାସରେ ଆପଣଙ୍କ ପାଇଁ ଅନୁକୂଳ ରହିଛି। ପରିବାରରେ ସୁଖ ସମୃଦ୍ଧି ରହିବ। ସମସ୍ତଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣ ଯଦି ବିଦ୍ୟାର୍ଥୀ, ଆପଣଙ୍କର ଏଜୁକେସନ୍ ଦେଖିବା, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଏହି ମାସରେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣ ଅଧିକ ମନୋନିବେଶ କରନ୍ତୁ, ଅଧିକ ଆପଣ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ଉଚ୍ଚ ଫଳ ଆପଣଙ୍କୁ ମିଳିବ। ଦୂରଯାତ୍ରା କରିବାର ଯୋଗ ଆପଣଙ୍କ ପାଇଁ ରହିଛି। ବିଦେଶ ଯାତ୍ରା ଆପଣ କରିବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କର ଉଚ୍ଚ ଶିକ୍ଷା, ହାୟର ଷ୍ଟଡି ଷ୍ଟଡ଼ିରେ ମଧ୍ୟ ଆପଣ ଠିକ୍ ଭାବରେ ଧ୍ୟାନ ଦିଅନ୍ତୁ, ମନୋନିବେଶ କରନ୍ତୁ, ନିଜର ଅନ୍ୟ ମନସ୍କ ଭାବକୁ ପରିତ୍ୟାଗ କରନ୍ତୁ। ଦେଖିବେ ଆପଣଙ୍କର ଉଚ୍ଚଶିକ୍ଷାର ବହୁତ କିଛି ଆପଣ ଆଗକୁ ବଢ଼ିବାର ଯୋଗ ଆପଣଙ୍କ ପାଇଁ ରହିଛି। ମୋଟାମୋଟି ଭାବରେ ଶିକ୍ଷା କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ନିଶ୍ଚିତ ଭାବରେ ରହିଛି। ଆପଣଙ୍କର କୁଣ୍ଡଳୀ ଉପରେ ବୁଧାଦିତ୍ୟ ଯୋଗର ନିର୍ମାଣ ହେଉଛି, ତେଣୁ ଆପଣଙ୍କର ନଲେଜ ଏକ୍ସପାଣ୍ଡ ହେବାର ବହୁତ କିଛି ଚାନ୍ସ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏଇ ମାସରେ ଆପଣଙ୍କ ସନ୍ତାନମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏ ମାସରେ ଅନୁକୂଳ ରହିଛି। ପିଲାମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ଆପଣ ଲଭ୍ କରୁଛନ୍ତି, ତେବେ ପାର୍ଟନରଙ୍କ ସହିତ ଏଇ ମାସରେ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବାର ସମ୍ଭାବନା ରହିଛି। ଆପଣଙ୍କର ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରିବ। ପରିବାରରେ କୌଣସି ଆପଣଙ୍କର ନୂତନ ସମ୍ପର୍କୀୟମାନଙ୍କର ଆଗମନ ଓ ବନ୍ଧୁମାନେ ଆପଣଙ୍କର ପରିବାରକୁ ଆଗମନ କରିବେ ଏବଂ ଆପଣଙ୍କର କୌଣସି ଏକ ନୂତନ ସମ୍ପର୍କ ସୃଷ୍ଟି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ନୂତନ ରିଲେସନସିପ୍, ନୂଆ ଲଭ୍ ଆପଣଙ୍କ ଜୀବନରେ ଏଇ ମାସରେ ଆସିବାର ଯୋଗ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏ ମାସ କିପରି ରହିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ବା ଯାହା ରହିଥିଲା, ସେ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଧୀରେ ଧୀରେ ସ୍ୱାସ୍ଥ୍ୟରେ ଆପଣ ଉନ୍ନତି ଆସିବ। ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ଖୁସିରେ ରହିବେ। ଦର୍ଶକ ବନ୍ଧୁ, ଧାର୍ମିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ତୀର୍ଥଯାତ୍ରା ରହିବ। ଆପଣ କୌଣସି ଧାର୍ମିକ କ୍ରିୟା କାର୍ଯ୍ୟରେ ଆପଣ ଯୋଗଦାନ କରିବାର ଏହି ମାସରେ ସମ୍ଭାବନା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ମାର୍ଚ୍ଚ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭାବରେ କଟିଯିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଶନି ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଏହା ସହିତ ବିଷ୍ଣୁ ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।